ନମସ୍କାର ଓଡ଼ିଶା, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ମୁଖ୍ୟ ଖବର। ନମ୍ବର 1, କୋଭିଡ କ୍ଷତିଗ୍ରସ୍ତ ପାଇଁ ବଡ଼ ଘୋଷଣା। 50,000 ଟଙ୍କା ସହ ମିଳିବ ମାସିକ ଭତ୍ତା। ମହାମାରୀ କରୋନା ଦ୍ୱାରା କ୍ଷତିଗ୍ରସ୍ତ ପରିବାର ପାଇଁ ବଡ଼ ଘୋଷଣା କରିଛନ୍ତି ଦିଲ୍ଲୀର କ୍ଷମତାସୀନ କେଜରିୱାଲ ସରକାର। କରୋନା କ୍ଷତିଗ୍ରସ୍ତ ଲୋକଙ୍କୁ ଆର୍ଥିକ ସହାୟତା କରିବା ପାଇଁ ସରକାର ନୂଆ ଯୋଜନା ସହ ମାସିକ ପେନ୍ସନ ବ୍ୟବସ୍ଥା କରିଛନ୍ତି। ମୁଖ୍ୟମନ୍ତ୍ରୀ କୋଭିଡ-19 ପରିବାର ଆର୍ଥିକ ସହାୟତା ନାଁରେ ଗୋଟିଏ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅନୁସାରେ କୋଭିଡ ଦ୍ୱାରା ପ୍ରାଣ ହରାଇଥିବା ପ୍ରତ୍ୟେକ ପରିବାର ବର୍ଗକୁ 50,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦିଆଯିବ। ସେହିପରି ଯଦି କୌଣସି ପରିବାର ରୋଜଗାର କରୁଥିବା ଲୋକ ପ୍ରାଣ ହରାଇଛନ୍ତି, ତାହେଲେ ସେମାନଙ୍କୁ ମାସିକ 2,500 ଟଙ୍କା ଲେଖାଏଁ ପେନ୍ସନ ମିଳିବ। ନମ୍ବର 2, ଏଣିକି ବର୍ଷକୁ ଦୁଇଟି ବୋର୍ଡ ପରୀକ୍ଷା ଦେବେ ଶିକ୍ଷାର୍ଥୀ। ମହାମାରୀ କରୋନା ଭିତରେ ବୋର୍ଡ ପରୀକ୍ଷାକୁ ନେଇ ଗତ 2 ବର୍ଷ ହେଲା ଜାରି ହୋଇଥିବା ଅନିଶ୍ଚିତତା ମଧ୍ୟରୁ ବଡ଼ ଘୋଷଣା କରିଛି ସିବିଏସ୍ଇ। ମହାମାରୀ କରୋନାକୁ ଦୃଷ୍ଟିରେ ରଖି 2022 ଶିକ୍ଷାବର୍ଷ ପାଇଁ ବୋର୍ଡ ପରୀକ୍ଷା ନିୟମ ସିବିଏସ୍ଇ ପକ୍ଷରୁ ପରିବର୍ତ୍ତନ କରାଯାଇଛି। 2021-22 ଶିକ୍ଷାବର୍ଷରେ ଛାତ୍ରଛାତ୍ରୀମାନେ ଦୁଇଟି ବୋର୍ଡ ପରୀକ୍ଷା ଦେବେ। ଏହା ଟର୍ମ 1 ଓ ଟର୍ମ 2 ବୋର୍ଡ ପରୀକ୍ଷା ଭାବେ ନାମିତ ହେବ। ମୋଟ ସିଲାବସର 50% ଲେଖାଏଁ ପାଠକୁ ନେଇ ଦୁଇଟି ପରୀକ୍ଷା ହେବ। ଦୁଇଟି ଯାକ ପରୀକ୍ଷାର ମାର୍କକୁ ମିଶାଇ ଚୂଡ଼ାନ୍ତ ରିଜଲ୍ଟ ପ୍ରକାଶ କରାଯିବ। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ନିୟମ ଲାଗୁ ହେବ। ନମ୍ବର 3, ଅନଲାଇନ ଶିକ୍ଷାକୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଗଣଶିକ୍ଷା ବିଭାଗ ନୂଆ ଯୋଜନା। ଅନଲାଇନ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଗଣଶିକ୍ଷା ବିଭାଗ ନୂଆ ଯୋଜନା କରିଛି। ଇଣ୍ଟରନେଟ ନଥିବା ଉପାନ୍ତ ଅଞ୍ଚଳଗୁଡ଼ିକରେ ଶିକ୍ଷକତା ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀ ଘରକୁ ଘର ବୁଲି ପାଠ ପଢ଼ାଇବେ। ଇଣ୍ଟର୍ନସିପ ପ୍ରୋଗ୍ରାମ ମାଧ୍ୟମରେ ସେମାନେ ପାଠ ପଢ଼ାଇବେ ବୋଲି ଗଣଶିକ୍ଷା ବିଭାଗ ନୂଆ ଯୋଜନା କରିଛି। ସିବିଟି ମାଧ୍ୟମରେ 10,000 ଶିକ୍ଷକତା ଅଧ୍ୟୟନ କରିଥିବା ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ଏମାନେ 10,000 ଗାଁରେ ପାଠ ପଢ଼ାଇବେ। ଜଣେ ଲେଖାଏଁ ଛାତ୍ର 10 ଜଣ ପିଲାଙ୍କୁ ପାଠ ପଢ଼ାଇବେ। ଟିଚର ଏଡୁକେଟର ସେମାନଙ୍କୁ ଗାଇଡ କରିବେ। ଆଉ ବାକି ପିଲାଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯିବ, ସେ ନେଇ ସମୀକ୍ଷା ଚାଲିଛି। ଏହାବାଦ ମଧୁ ଆପ୍, ୟୁଟ୍ୟୁବ, ରେଡିଓ ଦ୍ୱାରା ମଧ୍ୟ ପାଠ ପଢ଼ାଯାଉଛି ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ନମ୍ବର 4, 15 ତାରିଖରେ ଓଡ଼ିଶା ବନ୍ଦ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇବ ବାମ ଦଳ। ପେଟ୍ରୋଲ, ଡିଜେଲ ଓ ନିତ୍ୟ ବ୍ୟବହାର ଜିନିଷ ଦର ବୃଦ୍ଧି ପ୍ରତିବାଦରେ ବାମପନ୍ଥୀ ଦଳ ପକ୍ଷରୁ ଆସନ୍ତା 15 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଜୁଲାଇ 15ରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ପାଳନ କରିବ ବାମ ଦଳ। ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାର ପେଟ୍ରୋଲ ଓ ଡିଜେଲ ଉପର ଟିକସ ହ୍ରାସ କରିବା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଦର ହ୍ରାସ, କଳାବଜାରୀ ଓ ମହଜୁଦଦାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ପରିବାର ମୁଣ୍ଡପିଛା 10 କେଜି ଚାଉଳ କିମ୍ବା ଗହମ ସହ ଅନ୍ୟାନ୍ୟ ଦାବି ନେଇ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମ ଦଳ। ନମ୍ବର 5, ଅଗଷ୍ଟ 15ରୁ ଏସ୍ସିବିରେ କାର୍ଯ୍ୟକ୍ଷମ ହେବ ଇକ୍ମୋ। କଟକ ବଡ଼ ମେଡିକାଲରେ ଲାଗିବ ନଅ ଇକ୍ମୋ ମେସିନ୍। ଏନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାକୁ ନଅଟି ଇକ୍ମୋ ମେସିନ୍ ଆସିବ। ସବୁ ମେସିନ୍ ମେଡିକାଲରେ ଲାଗିବ। ଆସିବାକୁ ଥିବା ନଅଟି ଇକ୍ମୋ ମେସିନ୍ ଭିତରୁ ଛଅଟି ରାଜ୍ୟ ସରକାର ପାଣ୍ଠିରୁ ଆସିବ। ବାକି ତିନୋଟି ମେସିନ୍ ସିଏସ୍ଆର୍ ପାଣ୍ଠିରୁ କିଣାଯିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ସେ ଆହୁରି କହିଛନ୍ତି, ଇକ୍ମୋ ପରିଚାଳନା ପାଇଁ ଆବଶ୍ୟକ ବିଶେଷଜ୍ଞ ଚୟନ କରାଯାଇଛି। ସେମାନଙ୍କୁ ଟ୍ରେନିଂ ଦେବାକୁ କୋଲକାତା ପଠାଯିବ। ଜୁଲାଇ 31 ତାରିଖ ସୁଦ୍ଧା ଟ୍ରେନିଂ ସରିବ। ଅଗଷ୍ଟ 15 ତାରିଖରୁ ଇକ୍ମୋ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି।